ଆଜି ଶୁଣିବା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ଆଙ୍ଗୁଠି। ବଡ଼ି ଭୋର କଣ୍ଟାନଟିର ସାବଜା ପତର ଉପରେ ଜହ୍ନ ଆଲୁଅ ସେତା ଦେଖାଗଲାଣି। ପଠାଣ ସାହିର ଗୋଟେ ଚାଳ ଉପରେ ବସି ତୁମିଚିମିଆର ଗଞ୍ଜାଟା ଚୂଳ ଝାଡ଼ି ଡାକ ଛାଡ଼ିଛି, ଚକ ଧର ଚକ ହ। ଓଦାମାଟିର ସୁରାକପାଇ କାନସିରି ଗଛର ଅରମା ଭିତରୁ ଗୋଟିଏ ଝିଣ୍ଟିକା ଚି ଚି ହୋଇ ଡାକ ପାରିଛି ତା ସାଥିରେ। ମାଗୁଣୀ ଖାଁ ବାହାରିଲା ହଳକୁ। କାଲି ଅସରାଏ ବର୍ଷା ହୋଇ ଛାଡ଼ିଯାଇଛି, ନୁଖୁରା ବିଲମାଟିରେ ଗାର ଦେବା ପାଇଁ ଉତ୍ତମ ସୁଯୋଗ। ଗାମୁଛାଟାକୁ ମୁଣ୍ଡରେ ଭଲ କରି ଗୁଡ଼ାଇ ଦେଇ ସେ ବାଡ଼ି ପାଖ କନିଅର ଗଛରୁ ହାତ ବଢ଼ାଇ ଖଣ୍ଡେ ଡାଳ ଭାଙ୍ଗିଲା। ତାପରେ ବଟୁଆରୁ ଗୁଆକାତିଟା କାଢ଼ି ସେଥିରୁ ଗଣ୍ଠି ପତ୍ର ତକ ଭଲ କରି ମାରିଦେଇ ଖଣ୍ଡେ ଦେଢ଼ ହାତର ଲମ୍ବର ପାଞ୍ଚଣ ତିଆରି କଲା। ତହିଁ ଉତ୍ତାରୁ ମାମୁଲି ଅଭ୍ୟାସ ମୁତାବକ ଗୋଟାଏ ଦରପାସରା ହିନ୍ଦୁଆନୀ ଶଗଡ଼ିଆ ଗୀତରୂପଦେ ଗାଇ ଗାଇ ସେ ନିଜର ବିଲ ଆଡ଼କୁ ମୁହାଁଇଲା। ରାମ ଯେ ଲଇକ୍ଷଣ ଗଲେ ମୃଗ ମାରି, ଗାଁ ତୋଟାର ଗଛ ଗହଳ ଭିତରେ କଠୋର ଆବାଜ ତାର ପ୍ରତିଧ୍ୱନିତ ହୋଇ ମରିଗଲା ଆପଣା ଛାଏଁ। କିଛି ଦୂର ଯାଇ ସେ ମୁଣ୍ଡ ଉପର ଆମ୍ବ ଗଛରୁ ଖଣ୍ଡେ ଡାଳ ଭାଙ୍ଗି ଦାନ୍ତ କାଠି ତିଆରି କଲା ଏବଂ ଦାନ୍ତ କାଠି ଖଣ୍ଡକ ଚୋବାଇ ଚୋବାଇ ଆଗକୁ ମାଡ଼ି ଚାଲିଲା। ଗାଁ ମୁଣ୍ଡରେ ଗୋଟାଏ ବଡ଼ ଅନ୍ଧାର ଗଦା ପରି ଯେଉଁ ଝାମ୍ପୁଲା ବରଗଛଟା ଛିଡ଼ା ହୋଇଛି, ତାରି ମୂଳେ ଗ୍ରାମଦେବତୀ ବାଉତି ଠାକୁରାଣୀଙ୍କ ଆସ୍ଥାନ ବେଦୀ, ଅଳ୍ପ ଦୂରରେ ମଶାଣି, କାଲି ରାତିର ଗୋଟାଏ ଦରପୋଡ଼ା ମୁର୍ଦ୍ଦାରକୁ ବୁକୁରେ ଧରି ଜୁଇନିଆ ଦୁକ୍ ଦୁକ୍ ହୋଇ ଜଳୁଛି। ହିନ୍ଦୁ ଦିଅ ଦେବତାଙ୍କ ଉପରେ ହଜାର ବିଶ୍ୱାସ ନଥିଲେ କ'ଣ ହେବ। ସେ ଗଛ ମୂଳେ ପହଞ୍ଚିଲା କ୍ଷଣି ମାଗୁଣୀ ଖାଁର ଛାତିଟା କେଜାଣି କାହିଁକି ଭାରି ଜୋରରେ ଦକଦକ୍ ହେବାକୁ ଲାଗିଲା। ବାଟରେ ଜନପ୍ରାଣୀର ସୋର ଶବ୍ଦ ନାହିଁ, ଚାରିଆଡ଼ ନିଚ୍ଛାଟିଆ। ଅଜ୍ଞାତ ସାରରେ ମାଗୁଣୀ ଖାଁର ହାତ ପାପୁଲିଟା ଡାହାଣ ପଟ ବଳଦ ଲାଙ୍ଗୁଡ଼କୁ ମୁଠେଇ ଧରିଲା। ହଠାତ୍ ଏହିପରି ସମୟରେ ଦେଖାଗଲା ସେଇ ବର ଓହଳ ତଳେ ଦୁଇଟା ମଣିଷଙ୍କର ଛାଇ। ମାଗୁଣୀ ଖାଁ ଦେହରୁ ଗୋଟାଏ ଘମା ଘୋଟିଆ ଝାଳ ନିଗିଡ଼ିଗଲା, ପାଟି ତାର ଅଠା ଅଠା ହୋଇଗଲା। ଠିକ୍ ଏତିକିବେଳେ ତାର ମନେ ପଡ଼ିଲା ଯେ ଆଜି ଶନିବାର, ଏ ଯାତ୍ରାରୁ ଭଲରେ ଭଲରେ ରକ୍ଷା ପାଇଲେ ଠାକୁରାଣୀଙ୍କୁ ଜାଁଳା କୁକୁଡ଼ା ଦେବ ବୋଲି ସେ ମନ ଆସିଲା। ହିନ୍ଦୁ ମୁସଲମାନ ଉଭୟ ଧର୍ମର ଶତାଧିକ ଦିଅଁ ଦେବତାଙ୍କ ନାମ ସେ ମନେ ମନେ ଉଚ୍ଚାରଣ କରିବାକୁ ଲାଗିଲା ଏବଂ ସମସ୍ତଙ୍କୁ ନାନା ପ୍ରକାରର ପ୍ରଲୋଭନ ଦେଖାଇ ଏ ମହାବିପଦରୁ ରକ୍ଷା କରିବା ପାଇଁ ଅନୁରୋଧ କଲା। କ୍ରମେ ଛାଇ ଦୁଇଟା ଦୂରକୁ ଦୂରକୁ ଘୁଞ୍ଚିଗଲେ। ମାଗୁଣୀ ଖାଁର ବୋଧହୁଏ ଚେତା ବୁଡ଼ି ଯାଇଥାନ୍ତା ଆଉ ଟିକିଏ ଯାଇଥିଲେ, କିନ୍ତୁ ଠିକ୍ ଏତିକିବେଳେ ସେ ଛାଇ ଦୁଇଟାଙ୍କ କଥାବାର୍ତ୍ତା ଶୁଣିପାରିଲା। ଟିକିଏ ଦମ୍ଭ ଆସିଲା ତାର, ଭାବିଲା ସତରେ ମଣିଷ ହେବେ ପରା। ସେ କାନ ଦୁଇଟାକୁ ଟେକି ଖୁବ୍ ତନ୍ମୟ ହୋଇ ଶୁଣିବାକୁ ଲାଗିଲା। ପ୍ରଥମ ଛାଇ କହୁଛି, କାଣିଆଙ୍ଗୁଟିର ଦାମ କେତେ? ଦ୍ୱିତୀୟ କଣ୍ଠରୁ ଉତ୍ତର ଆସିଲା, ଆଜ୍ଞା ଅମୂଲ ମୂଲ ହାଙ୍କୁଛି, କହୁଛି 150 ଟଙ୍କାରୁ ଗୋଟାଏ ପାଉଲା ଉଣା ହେଲେ ସେ ଦେବ ନାହିଁ। ବୁଢ଼ା ଆଙ୍ଗୁଠି କେତେ ନେଲେ ଦେବ? ଆଜ୍ଞା 500। ଧ୍ୟାତ୍, ଆଜ୍ଞା ହଁ ହଜୁର, ମା ବାପା ମୁଁ କ'ଣ ମିଛ କହୁଛି? ବଡ଼ ଚଢ଼ା ଦାମ, ଦେବା ନେବା କଥା କହ। ନାହିଁ ଆଜ୍ଞା, ସେ ଏକା ରେଣ୍ଟି ଧରିଛି, 150 ଟଙ୍କା ନଗଦ ନହେଲେ ସେ କାଣି ଆଙ୍ଗୁଠି ଦେବ ନାହିଁ, ମୁଣ୍ଡ ଛିଡ଼ିଗଲେ ବି ନୁହେଁ। ନିସ୍ତବ୍ଧତା, ଛାଇ ଦୁଇଟା ଚୁପଚାପ। କିଛି କ୍ଷଣ ପରେ ପ୍ରଥମ କଣ୍ଠରୁ ଉତ୍ତର ଆସିଲା, ଆଚ୍ଛା ଆଚ୍ଛା ଦିଆଯିବ, ଏ ଆଗତରା 20 ଟଙ୍କା ନିଅ, ଗଣ ଧର ବାନ୍ଧ, ହଁ ସବୁ କଥା ଯେମିତି ମନେ ରହେ, ବୁଝିଲୁ ହୁସିଆର? ମାଗୁଣୀ ଟଙ୍କା ଝଣ ଝଣର ଶବ୍ଦ ଶୁଣିପାରିଲା। ତାପରେ ସେ ଦେଖିଲା ଛାଇ ଦୁଇଟା ବିପରୀତ ଦିଗରେ ଅନ୍ତର୍ହିତ ହୋଇଗଲେ। ମାଗୁଣୀ ଖାଁ ଦଣ୍ଡେ ଥକା ହୋଇ ଛିଡ଼ା ହେଲା। ସେ ଭାବିଲା ନିଶ୍ଚୟ ଭୂତପ୍ରେତ ହେବେ ପରା, ନହେଲେ କାଲି ଅନ୍ଧାରରୁ ମଣିଷ ଆଙ୍ଗୁଠି କିଣାବିକା କରନ୍ତି କିଆଁ? ବୋଧହୁଏ ମଣିଷ ଆଙ୍ଗୁଠିରେ କୁର୍ମା ତିଆରି କରି ଶୈତାନ ସବୁ ଆଜି ସାଉଗାତ କରିବେ କି କ'ଣ? କିନ୍ତୁ ପରକ୍ଷଣରେ ତାର ମନେ ପଡ଼ିଲା ସେ ପ୍ରଥମେ ବ୍ୟକ୍ତିର କଣ୍ଠସ୍ୱର ପୂର୍ବରୁ କେଉଁଠି ଯେପରି ଶୁଣିଛି। ସେ ସ୍ଥିର ହୋଇ ହେଜିଲା। ଅନେକ ସମୟ ପରେ ତାର ମନେ ପଡ଼ିଲା ଯେ ସେ କଣ୍ଠସ୍ୱର ତାଙ୍କ ଗାଁ ଜମିଦାର ବାବୁଙ୍କର। ଥରେ ଖଜଣା ଦେବାକୁ ଦୁଇଦିନ ଡେରି ହୋଇଯାଇଥିଲା ବୋଲି ଯେଉଁ କଣ୍ଠର ଆଦେଶରେ ତାକୁ ଗୋଟାଏ ଅନ୍ଧାର ଘରେ ବନ୍ଦ କରିଦେଇ ଲଙ୍କା ମରିଚ ଧୂଆଁ ଦିଆଯାଇଥିଲା, ସେ କଣ୍ଠ କ'ଣ ତାକୁ ଏତେ ଜଲ୍ଦି ପ୍ରତାରିତ କରିପାରେ? କିନ୍ତୁ ବ୍ୟାପାର କ'ଣ, ସେ ଜମା କିଛି ଠଉରାଇ ପାରିଲା ନାହିଁ। ତା ମୁଣ୍ଡ ଭିତରେ
ସବୁ ଗୋଳମାଳ ହୋଇଗଲା। ସେଉଠୁ ହଳ ଲେଉଟାଇ ସେ ଘରକୁ ବାହୁଡ଼ି ଆସିଲା। ତାର ଭୟ ସମ୍ପୂର୍ଣ୍ଣ ଛାଡ଼ି ନଥିଲା। ସେ ସଙ୍ଗେ ସଙ୍ଗେ ଘରେ ପହଞ୍ଚି ଜଣେ ଭଲ ଓଝାଙ୍କ ଠାରୁ ନିଜକୁ ଅଧିକତର ନିରାପଦ ରଖିବା ଉଦ୍ଦେଶ୍ୟରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଝଡ଼ାଇ ଆଣିଲା ଏବଂ ଗୋଟେ ଭଲ ଡେଉଁରି ଆଣି ମଝି ହାତରେ ସେହିଦିନ ଘୋଡ଼ାବାଳରେ ବାନ୍ଧି ପକାଇଲା। ଆଜି ଗାଁରେ ଖୁବ୍ ବଡ଼ ସଭା। ଆଗରୁ ଧେଣ୍ଡୁରା ଦିଆଯାଇଥିଲା। ବକ୍ତୃତା ଦେବା ପାଇଁ କଟକରୁ କେତେଜଣ ସ୍ୱନାମଧନ୍ୟ ଦେଶକର୍ମୀ ଆସିଛନ୍ତି। ସଭାସ୍ଥଳ ଲୋକାରଣ୍ୟ। ସଞ୍ଜ ନବୁଡ଼ୁଣୁ ମାଗୁଣୀ ଖାଁ ସଭାରେ ଉପସ୍ଥିତ ହେଲା। ସମସ୍ତଙ୍କ ପଛରେ ସେ ଯାଇ ବସିଲା ଚୁପଚାପ ହୋଇ। ମୁହଁରେ ତାର ଆଗ୍ରହ ଫୁଟି ଉଠିଥିଲା। ଗାଁରେ ଥରକ ଥର ବନ୍ଦୋବସ୍ତ କରି ଖଜଣା ବଢ଼ାଇବା ଫଳରେ ଗାଁର ରୟତ ଏ ଚାଷୀକୁଳ କିପରି ସର୍ବସ୍ୱାନ୍ତ ହେଉଛନ୍ତି ଏବଂ ନିରନ୍ନ ଜନସାଧାରଣଙ୍କ ଝାଳବୁହା ଖଟଣୀର ସୁଯୋଗ ନେଇ ଦଳେ ମୁଷ୍ଟିମେୟ ଜମିଦାର କିପରି ପୁଞ୍ଜି ମୁଠି ମୁଠି କରୁଛନ୍ତି ତାର ସବିଶେଷ ବର୍ଣ୍ଣନା କରି ସରକାରଙ୍କଠାରେ ପ୍ରଜାକୁଳ ବି ଆପତ୍ତି ଜଣାଇବା ହିଁ ଆଜି ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ। ଗାଁ ଜମିଦାରଙ୍କର ଅମାନୁଷିକ ଅତ୍ୟାଚାର ଓ ଶୋଷଣ ନୀତିର ପ୍ରତିବାଦ କରିବା ପାଇଁ ଏ ବିରାଟ ଜନସଭା ଆହୁତ ହୋଇଛି। ଘନ ଘନ କରତାଳୀ ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେଲା। ଚାରିଆଡ଼େ ସୁତୀବ୍ର ଉତ୍ତେଜନା। ଜନତା ଆଖିରେ ଆଜି ଶ୍ରେଣୀ ଚୈତନ୍ୟର ପ୍ରଥମ ସୂଚନା ପ୍ରତିଭାତ ହେଉଛି। ଆଲୋକର ଆଜି ନୂତନ ସଙ୍କେତ। ଶୁଣ ଭାଇମାନେ, ଶୁଣ ନିରନ୍ନ ନିଶୋଷିତ କୃଷକ କୂଳ, ଆଜି ଆମର ସର୍ବସ୍ୱ ଲେହନ କରି ପୁଞ୍ଜିବାଦର ନିଷ୍ଠୁର ଜିହ୍ୱା ଅଗ୍ରସର ହେଉଛି। ନିଜ ଦେହର ହାଡ଼ ମାଂସ ଛଡ଼ା ଆଜି ନିଜର ବୋଲି ଦାବି କରିବାର ଜିନିଷ ସାରା ପୃଥିବୀରେ ଆମର କିଛି ନାହିଁ। ଆମର ସବୁ ଯାଇଛି, କେବଳ ଅଛି ଭଙ୍ଗା ଦଗରା ଜୀବନ। ଆହୁରି ଅଛି ଗୋଟାଏ ରୁଗ୍ଣ ମୁମୂର୍ଷୁ ଏବଂ ଜୀର୍ଣ୍ଣ ଦଳିତ ଅସ୍ତିତ୍ୱ। ଭାଇ ସର୍ବହରା ଏକଜୁଟ ହୁଅ, ଏହି ଅମାନୁଷିକ ଶୋଷଣର ପ୍ରତିଶୋଧ ନିଅ। ବକ୍ତୃତା ଚାଲିଲା ଠିକ୍ ଯେପରି ଝଡ଼ର ସିଙ୍ଗା। ଜନତାର ସମୁଦ୍ର ବିଚଳିତ ହୋଇଉଠିଲା ସ୍ପନ୍ଦନ। ଜାଗ ଜାଗ ମଣିଷ ଭାଇ, ତୁମର ସମସ୍ତ ହତିଆର ଏକତ୍ର କର, ଏକତ୍ର ହୁଅ। ମନେ ରଖ, ନିଜକୁ ଶୋଷିତ ହେବାକୁ ଦେବା ସବୁଠାରୁ ବଡ଼ ପାପ। ସେ ପାପର ଅଭିଶାପରେ ମଣିଷ ଜାତି ପଙ୍ଗୁ ହୋଇଯିବ। ଜନତା ପ୍ରତ୍ୟୁତ୍ତର ଦେଲା, ଶୋଷଣବାଦ ଧ୍ୱଂସ ହେଉ, ପୁଞ୍ଜିବାଦ ଲୋପ ପାଉ। ପୁଣି ବକ୍ତୃତା ଚାଲିଲା, ଉଠ ରୟତ ଭାଇ, ତୁମର ହାଡ଼ଭଙ୍ଗା ପରିଶ୍ରମ ଫଳରେ ଯେଉଁ ପଡ଼ିଆ ଭୂମି ଶସ୍ୟ ଶ୍ୟାମଳା ଜମିରେ ପରିଣତ ହେଲା, ତାର ସତ୍ତ୍ୱ ଆଜି ଜମିଦାର ତୁମଠାରୁ ହରଣ କରିନେଇଛି। ତୁମେ ତୁମର ହକ୍ ଦାବି ବୁଝ, ତାକୁ ଆଦାୟ କରିବା ପାଇଁ ପ୍ରାଣପଣ କରି ଚେଇଁ ଉଠ, ଅଗ୍ରସର ହୁଅ, ଗାଁରେ ରୟତ ସଂଘ ଗଢ଼। ଜନତାର ବିରାଟ ସାଗର ମଝିରେ ପ୍ରତିଧ୍ୱନି ଶୁଣାଯାଉଥିଲା, ଜମିଦାରୀ ପ୍ରଥା ଧ୍ୱଂସ ହେଉ, ରୟତ ଜାତିର ଜୟ ହେଉ। ଠିକ୍ ଏହିପରି ସଭା ମଝିରେ ଜଣେ ଶୀର୍ଣ୍ଣକାୟ ଲୋକ ଛିଡ଼ା ହେବାର ଦେଖାଗଲା। ସମସ୍ତଙ୍କୁ ନମସ୍କାର କରି ଜଣାଇଲା, ଭାଇମାନେ, ଆମେମାନେ ସମସ୍ତେ ମୂର୍ଖ, ଟିକିଏ ଗରମ କଥାରେ ଭାସିଯିବା ଆମ ପକ୍ଷରେ ସ୍ୱାଭାବିକ, କିନ୍ତୁ ଭାଇ, ଅନ୍ୟ ଦ୍ୱାରା ନିଜକୁ ପ୍ରତାରିତ ହେବାକୁ ଦେବା ଉଚିତ ନୁହେଁ। ଆମର ପୂର୍ବପୁରୁଷମାନଙ୍କର ଚିରନ୍ତନ ପଥରୁ ବିଚ୍ୟୁତ ହୁଅ ନାହିଁ। ମହାଜନେ ଜେନ ଗତଃ ସପନ୍ଥା। ଭାଇ, ଏ କଅଁଳ କୁହାଙ୍କ କଥାରେ ନିଜର ବାଟ ଭୁଲ ନାହିଁ। ଭାଇ, ରାଜା ଜମିଦାର ଏମାନେ ଭଗବାନଙ୍କର ଭିଆଣ, ତାଙ୍କୁ ଦୂର କରିଦେବା ମଣିଷ ହାତର କଥା ନୁହେଁ, ତାଙ୍କୁ ସମ୍ମାନ ଦେଖାଇବା ହିଁ ମନୁଷ୍ୟ ଜାତିର କର୍ତ୍ତବ୍ୟ। ଏମାନେ ଯେଉଁ ରୟତ ସଂଘ ଗଢ଼ିବା କଥା ଇଲାଗେ କହିଲେ, ତାର ଭିତରେ ଉଦ୍ଦେଶ୍ୟ କ'ଣ ଜାଣ? ତାର ଉଦ୍ଦେଶ୍ୟ ହେଉଛି ତୁମଠାରୁ ଚାନ୍ଦା ଅସୁଲ କରି ଆତ୍ମସାତ କରିବା। ଜନତା ଆଖିରେ ସନ୍ଦେହ ଦେଖାଦେଲା। ସେମାନେ ବି ଜିଜ୍ଞାସୁ ଦୃଷ୍ଟିରେ ପରସ୍ପର ଆଡ଼କୁ ଅନାଇଲେ। ଜଣେ ଦୁଇଜଣ ମଧ୍ୟ ବକ୍ତୃତାକାରୀଙ୍କୁ ସମର୍ଥନ ସୂଚକ ଶବ୍ଦ ପ୍ରକାଶ କରି ଉତ୍ସାହିତ କରି କହିଲେ, ହଁ ହଁ, ଠିକ୍ ଠିକ୍। ବକ୍ତୃତାକାରୀ ପୂର୍ବାପେକ୍ଷା ଅଧିକ ଉଚ୍ଚସ୍ତରରେ ଏଥର ଆରମ୍ଭ କଲେ, ଭାଇମାନେ, ଜମିଦାର ନଥିଲେ ଆଜି ଆମର ମାନ ଇଜ୍ଜତ ଧନ ସମ୍ପତ୍ତି ସବୁ ଚୋର ତସ୍କରଙ୍କ ଦ୍ୱାରା ଅବଲୁଣ୍ଠିତ ହୋଇଥାନ୍ତା। ଭାଇ, ସେ ଆମର ପ୍ରକୃତ ରକ୍ଷକ, ତାଙ୍କର ସୁଶାସନର ପ୍ରତିଦାନ ସ୍ୱରୂପ। ଆମେ ଯେଉଁ ଯତ୍କିଞ୍ଚିତ ଖଜଣା ଦେଇଥାଉ, ତାହା ଆମର ସାମାନ୍ୟ କୃତଜ୍ଞତାର ଚିହ୍ନ ସିନା। ଜନତା ଅନୁମୋଦନ ସ୍ୱରରେ କହିଲା, ଠିକ୍ କଥା, ଠିକ୍ କଥା। ବକ୍ତୃତାକାରୀ ଆନନ୍ଦିତ ହୋଇ ପୁଣି କହିଲେ, ଭାଇ, ଏ କଅଁଳ କୁଆ ରୟତ ସଂଘବାଲାଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବ। ମୁଁ ଏମାନଙ୍କ ସହିତ ଅନେକ ଦିନ କାମ କରିଥିଲି, ମାତ୍ର ଏମାନଙ୍କର ସବୁ ଉଦ୍ଦେଶ୍ୟର ଉପରେ ସନ୍ଦିହାନ ହୋଇ ମୁଁ ଅଗତ୍ୟା ସେମାନଙ୍କର ସଂସର୍ଗ ତ୍ୟାଗ କରିବାକୁ ବାଧ୍ୟ ହେଲି। ତମେ ଯଦି ଏମାନଙ୍କର କଥା ଶୁଣିବ, ତେବେ ଭଗବାନଙ୍କଠାରେ ଦ୍ରୋହୀ ହେବ, କାରଣ ଭଗବାନଙ୍କ ଅଂଶରୁ ରାଜାଙ୍କର ଜନ୍ମ। ଆମର ଗ୍ରାମଦେବୀ ବାଉତି ଠାକୁରାଣୀ ମଧ୍ୟ ଆମକୁ ଅଭିଶାପ ଦେବେ, ଗାଁରେ ନାନା ବିତ୍ପାତ ହେବ। ତୁମମାନଙ୍କର ବୋଧହୁଏ ସ୍ମରଣ ଥିବ, ଏମାନେ ଠାକୁରାଣୀଙ୍କଠାରେ ଗଲାବର୍ଷ ବୋଦା ପକାଇଲା ବେଳେ ନାନା ବିଘ୍ନ ଘଟାଇଥିଲେ, ପିକେଟିଂ କରିଥିଲେ,
ମାନଙ୍କର ଭୂତପୂର୍ବ ସହକର୍ମୀ ଭାବରେ ମୁଁ ପୂର୍ବେ ଯେଉଁ ପାପ କରିଛି ତା'ର ପ୍ରାୟଶ୍ଚିତ ମୁଁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ କରିବି, ଅପେକ୍ଷା କରନ୍ତୁ। ଆବାଳ ବୃଦ୍ଧ ବନିତା ସମସ୍ୱରରେ କହିଲେ, ଠାକୁରାଣୀ ଏ ଧର୍ମ ଛଡ଼ା ଗୁଡ଼ାକୁ ଖାଇଯିବେ ଖାଇଯିବେ। ବକ୍ତୃତା ପୁଣି ଆରମ୍ଭ ହେଲା। ଏମାନେ ଠାକୁରାଣୀଙ୍କର ଶତ୍ରୁ। କାଲି ମୋତେ ବାଉତି ଠାକୁରାଣୀ ସ୍ୱପ୍ନରେ କହିଲେ, ଗାଁବାଲାଙ୍କୁ ହୁସିଆର କରିଦିଅ, ଏମାନଙ୍କୁ ଦୂର ଦୂର ମାରମାର କରନ୍ତୁ, ନହେଲେ ଏ ବର୍ଷ ଘର ପୋଡ଼ିଯିବ, ଝାଡ଼ାବାନ୍ତି ହେବ, ମୋ ସାନ ଭଉଣୀ ବସନ୍ତେଇ ମଧ୍ୟ ବ୍ୟାପିଯିବ, ମୋ ମଝିଆ ଭଉଣୀ ହାଡ଼ପୁଟି ମଧ୍ୟ ଆସିବ। ସଭା ଲୋକ ଭୟରେ କମ୍ପିଲେ। ସମସ୍ତଙ୍କ ପାଟିରୁ ଶବ୍ଦ ହେଲା, ତଡ଼ ତଡ଼, ଏମାନଙ୍କୁ ତଡ଼। ବକ୍ତୃତାକାରୀ ପକେଟରୁ ଗୋଟେ ଲମ୍ବା ଛୁରୀ ବାହାର କଲେ। ଲଣ୍ଠନ ଆଲୁଅରେ ଛୁରୀର ତୀକ୍ଷ୍ଣ ଧାର ଚକ୍ ଚକ୍ ହୋଇଉଠିଲା। ସେ ସମସ୍ତଙ୍କୁ ଛୁରୀଟା ଦେଖାଇ କହିଲେ, ତମେ ମୋତେ ଅବିଶ୍ୱାସ କରିପାର, କିନ୍ତୁ ଭାଇ ଦେଖ, ମୋ କଥାର ସତ୍ୟତା ପ୍ରମାଣ କରିବା ପାଇଁ ମୁଁ ବର୍ତ୍ତମାନ ତମ ସାମ୍ନାରେ ମୋ କାଣି ଆଙ୍ଗୁଠି ମୂଳରୁ କାଟିଦେବି। ମୋ ରକ୍ତ ହିଁ ମୋ କଥାର ଏକମାତ୍ର ସାକ୍ଷୀ। ସେ ଛୁରୀ ଧାରକୁ ଟିକେ ପରୀକ୍ଷା କଲେ। ତାପରେ ବାଉତି ଠାକୁରାଣୀଙ୍କୁ ପ୍ରଣିପାତ କରି ନିଜର କାଣି ଆଙ୍ଗୁଠିଟାକୁ ଦୁଇଫାଳ କରି କାଟି ପକାଇଲେ। ଆଙ୍ଗୁଠିର ଅଗ୍ରଭାଗ ଛିଡ଼ିଯାଇ ଠାକୁରାଣୀଙ୍କ ବେଦୀ ମୂଳରେ ପଡ଼ିଲା। ରକ୍ତ ଛିଟିକି ଚାରିଆଡ଼େ ଲାଲ ହୋଇଗଲା। ସଭା ଲୋକ ବିସ୍ମିତ ହେଲେ। ସମସ୍ତଙ୍କର ଦେହ ସିତେଇ ଉଠିଲା। ସ୍ତ୍ରୀ ଲୋକମାନେ ଆଖିରୁ ଲୁହ ଗୋଡ଼ାଇଲେ। ପିଲାମାନେ ଭୟରେ କାନ୍ଦି ଉଠିଲେ। ସମସ୍ତେ ଭାବିଲେ, ଲୋକଟା ପ୍ରକୃତିରେ ସଚ୍ଚା, ତା'ର ଆତ୍ମବଳି ହିଁ ତା'ର ଅନ୍ତରର ନିର୍ମଳତା ପ୍ରମାଣ କରୁଛି। ସମସ୍ତଙ୍କର ରାଗ ଯାଇ ପଡ଼ିଲା ସେଇ କେତେଜଣ କୃଷକ କର୍ମୀଙ୍କ ଉପରେ। ଏଇମାନେ ହିଁ ସବୁ ଅନିଷ୍ଟର ମୂଳ। କ୍ରୁଦ୍ଧ ଜନତା ସେହି ଅସହାୟ କର୍ମୀମାନଙ୍କୁ ଆକ୍ରମଣ କଲା। ଧର୍ମଦ୍ରୋହୀ, ରାଜଦ୍ରୋହୀ, ଦେଶଦ୍ରୋହୀଗଣ। ଏହି ସମୟରେ ଦୂରରେ ଜମିଦାରଙ୍କର ସୌମ୍ୟ ମୂର୍ତ୍ତି ଦେଖାଗଲା, ତାଙ୍କ ମୁହଁରେ କୃତ୍ରିମ ହାସ୍ୟ। ସେ ସମସ୍ତଙ୍କୁ ନିରସ୍ତ କରି କହିଲେ, ମୋର ପ୍ରିୟ ପ୍ରଜାବୃନ୍ଦ, କ୍ଷମା ହିଁ ମନୁଷ୍ୟର ପ୍ରଧାନ ଧର୍ମ। ଶତ୍ରୁକୁ ମଧ୍ୟ କାୟ ମନୋବାକ୍ୟରେ କ୍ଷମା କରିବା ପାଇଁ ଭଗବାନ ବୁଦ୍ଧଦେବ ଓ ଯୀଶୁଖ୍ରୀଷ୍ଟ ପ୍ରଭୃତି ମୁକ୍ତ କଣ୍ଠରେ ଉପଦେଶ ଦେଇଯାଇଛନ୍ତି। ଭାଇମାନେ, ଏମାନଙ୍କୁ ଛାଡ଼ିଦିଅ, ଏମାନେ ଆମର ଅତିଥି, ଏମାନଙ୍କୁ ପ୍ରହାର ନ କର। କ୍ରୁଦ୍ଧ ଜନତା ଜମିଦାରଙ୍କର ଉଦାରତା ଓ ମହାନୁଭବତାର ପରିଚୟ ପାଇ ଆଚମ୍ବିତ ହୋଇଗଲେ। ତତ୍ପରେ ଜମିଦାର ସାଆନ୍ତେ ସମସ୍ତଙ୍କୁ ସମ୍ବୋଧନ କରି ଶାନ୍ତ ଓ ନମ୍ର କଣ୍ଠରେ କହିଲେ, ଭାଇମାନେ, ବାଉତି ଠାକୁରାଣୀଙ୍କ ଦୟାକୁ ଶତ ଶତ ଧନ୍ୟବାଦ। ସେ ଆମମାନଙ୍କର ମଧ୍ୟକୁ ଶୁଭବୁଦ୍ଧି ପ୍ରେରଣ କରିଚାଲିଛନ୍ତି। ଚାଲ ଆମେମାନେ ସମସ୍ତେ ତାଙ୍କ ନିକଟରେ ଜାନୁପାତ ପୂର୍ବକ କୃତଜ୍ଞତା ଜଣାଇବା। ସେ ଆଣ୍ଠୁମାଡ଼ି ଅଶ୍ରୁବିଗଳିତ ନୟନରେ ଠାକୁରାଣୀଙ୍କ ବିଜେ ପ୍ରତିମା ଉଦ୍ଦେଶ୍ୟରେ ନମସ୍କାର କଲେ। ଉପସ୍ଥିତ ଜନତା ସମସ୍ତେ ଧନ୍ୟବାଦ ଦେଇ ତାଙ୍କର ଅନୁକରଣ କଲେ। ତାପରେ ଜମିଦାର ସାଆନ୍ତ ସମସ୍ତଙ୍କୁ ଆଶ୍ୱାସନା ଦେଉ ଦେଉ କହିଲେ, ଏହି ରାଜଦ୍ରୋହୀମାନଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର କରିବାର ଅଧିକାର ଆମମାନଙ୍କର ନାହିଁ। ସେଥିପାଇଁ ଉପରେ ଭଗବାନ ଏବଂ ତଳେ ସରକାର ବାହାଦୁରଙ୍କର ନ୍ୟାୟାଧିକରଣ ରହିଛି। ମୁଁ ସେଥିପାଇଁ ସେମାନଙ୍କୁ ସସମ୍ମାନେ ପୁଲିସ୍ ଦ୍ୱାରା ସହରରେ ଥିବା ମାଜିଷ୍ଟ୍ରେଟ୍ ସାହେବଙ୍କ ଇଜଲାସକୁ ପ୍ରେରଣ କରିବାର ବନ୍ଦୋବସ୍ତ କରୁଛି। ବ୍ୟକ୍ତିଗତ ଭାବରେ ସେମାନେ ଆମର ଅତିଥି, ସେଥିପାଇଁ ଭଦ୍ରୁଚିତ ବ୍ୟବହାର ପାଇବାର ଯୋଗ୍ୟ। ହଁ, ଆଉ ଗୋଟେ କଥା, ମୁଁ ଏ ବର୍ଷ ଗ୍ରାମର ମଙ୍ଗଳ ପାଇଁ ଖଜଣାର ଏକ ଚତୁର୍ଥାଂଶ ବ୍ୟୟ କରି ମା' ବାଉତିଙ୍କର ଆସ୍ଥାନ ଉପରେ ଗୋଟିଏ ବିରାଟ ମନ୍ଦିର ତୋଳାଇବାକୁ ଆପଣମାନଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଉଛି। ଆଶା କରେ ଆପଣମାନଙ୍କର ସାହାଯ୍ୟ ଓ ସହାନୁଭୂତି ପାଇଲେ ମୋର ଅଭିଳାଷ ଅପୂର୍ଣ୍ଣ ରହିବ ନାହିଁ। ସେ ସମସ୍ତଙ୍କୁ ନମସ୍କାର କରି ନିଜର ମଟର ଚଢ଼ି ବାହାରିଗଲେ। ସଭାର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଉଦାରତା, ସରଳତା ଓ ଦୟାଶୀଳତାରେ ପ୍ରଭୃତି ଦେବଦୁର୍ଲଭ ସଦ୍ଗୁଣମାନଙ୍କର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। ଚାରିଆଡ଼େ ଧନ୍ୟ ଧନ୍ୟ ପଡ଼ିଲା। ମାଗୁଣୀଖା ସଭାରେ ସମସ୍ତଙ୍କ ପଛରେ ବସି ସବୁ କଥା ଦେଖୁଥିଲା। ସକାଳ କଥା ମନେ ପକାଇ ତାର ସମୁଦାୟ ଅନ୍ତରଟା ଜମିଦାରଙ୍କ ବିରୁଦ୍ଧରେ ବିଦ୍ରୋହୀ ହୋଇଉଠିଲା। ସେ ବହୁ କଷ୍ଟରେ ଆତ୍ମସମ୍ବରଣ କରି କାହାକୁ କିଛି ନ ଖାଇ ସେଠାରୁ ବାହାରିଗଲା। ଶ୍ରୋତାବନ୍ଧୁ, ଏଇଠି ସରିଲା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ଆଙ୍ଗୁଠି। ଗପଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।